ମାଉସୀ ତମକୁ କେତେ ବର୍ଷ ହେଲାଣି? 85। ଗାଁରେ ତମେ ଗାଁରେ ତମେ ଜନ୍ମ ନା ଗାଁକୁ ବାହା ହେଇକି ଆଇଥିଲ? ନାଇଁ ଗାଁରେ ଜନ୍ମ, ଗାଁରେ ବାହା ହେଇକି ଅଛି। ଅଛ, ପୁଅ ଝିଅ କେତେଟା? ପୁଅ ଗୋଟିଏ, ଝିଅ ଯୋଡ଼େ। ପୁଅ ଗୋଟେ, ଝିଅ ଯୋଡ଼େ। ଆଉ ସବୁ ଭଲ? ଭତ୍ତା ପାଉଛ? ଭତ୍ତା ପାଉଛି, 500 ଦଉଛନ୍ତି। ଆଚ୍ଛା, କୋଉଠୁ ଆଣିବାକୁ ଯାଉଛ ନା ବ୍ୟାଙ୍କ ଖାତାରେ? ଖାତାରେ ପଡ଼ୁନି? ନାଇଁ, ବ୍ୟାଙ୍କ ଖାତା ପଡ଼ୁନି। ବ୍ୟାଙ୍କ ଖାତାରୁ ଆଣୁଛନ୍ତି? ମାଉସୀ, ଗାଁରେ ସବୁ ସୁବିଧା ଅଛି? କଣ ସୁବିଧା, ବାଟ ତ ଟିକେ ନାହିଁ। ବାଟ ନାହିଁ? କାହିଁ ବାଟ, କାଦୁଅ ପଙ୍କ ଦାସଥୁରକୁ ଗଲେ ତେଲ ଲୁଣ ଟିକେ ଖାଇବୁ, ନହେଲେ ରାତିରେ ଶୋଇବୁ ଉପାସେ। ଆଉ ଏ ଯୋଉ ବାଟ ଯୋଉ ତମର ଯୋଉ ଇଏ ହେଇକି ଅଛି, ସବୁ ଢେଲା ପଥର ବାହାରିକି ଅଛି, କାଦୁଅ କାଦୁଅ ହଉଛି? କାଦୁଅ କମ କାଦୁଅ, ଗାଡ଼ି ସାଇକେଲଟେ ପିଲେ ନେଇକି ଯାଇପାରୁଛନ୍ତି, ଯାଇପାରୁନାହାନ୍ତି। କଣ କଣ ହଇରାଣ ହଉଛ? ସବୁଥିରେ ହଇରାଣ। କୋଉ କୋଉଥିରେ? ତେଲ ଲୁଣ ଚୁଣ ଶାଗ ସବୁଥିରେ ଏଇ ଗାଁରୁ କିଣିକି ଆଣିଲେ ଖାଇବୁ। ଏଇ ଗାଁରେ, ଏଇ ଗାଁରେ କିଛି ନାହିଁ, ଦୋକାନ ବାତିଆ ଦେଇକି। ପାଣି ପାଣି ପିଇବା ପାଣି? ହଁ, ପିଇବା ପାଣି ଅଛି। ଏଇଠି ଗୋଟେ ନଳକୂଅ, ଆମ ଏଇ ସାହିରେ ଗୋଟେ ନଳକୂଅ, ନଳକୂଅରେ ଗୋଟେ ତିନିଟା। ଆଉ ଯୋଉ ଟେପ୍ ଗୁଡା ଯୋଉ ବସିଛି ଘର ସାମ୍ନାରେ, ସେଟା ପାଣି ଆସିନି। କେତେ ବର୍ଷ ହେଲା ଲଗେଇଛନ୍ତି? ଲଗେଇଲିଣି 2 ବର୍ଷ ହେଲା। 2 ବର୍ଷ ହେଲା? 2 ବର୍ଷ ହେଲା ଲାଗିଲାଣି, ପାଣି ଆସିନି। ଏ ଗାଁର ରାସ୍ତା ଏବେ ଏମିତିଆ ହେଇଛି ନା ଆଗରୁ? ଆଗରୁ ଏମିତି ହେଇକି ଅଛି। ଆଚ୍ଛା, କେହି କରୁନାହାନ୍ତି। ସ୍କୁଲ ଅଛି ଗାଁରେ? ସ୍କୁଲ ସ୍କୁଲ ହେଲା ପଞ୍ଚମନ ଆକାରରେ ସ୍କୁଲ ଉଠି ଯାଇଛି। କୁଆଡ଼େ? ସରକାର ନେଇ ଯାଇଛି, ପିଲେ ପଢ଼ିବାକୁ ହେଲେନି, ପିଲେ କମିଲେ ବୋଲିକିନି ସ୍କୁଲ ଉଠି ଯାଇଛି। ଏବେ କୁଆଡ଼େ ପିଲା ପଢ଼ିବାକୁ ଯାଉଛନ୍ତି? ଦାସଥୁରକୁ। କୋଉ ବାଟରେ ଯାଉଛନ୍ତି? ଏଇ ବାଟରେ। ହଇରାଣ ହଉଛନ୍ତି? ହଉ ନାହାନ୍ତି, ଗୋଟେ ଗୋଟେ ପିଲା ଗଡ଼ି ପଡ଼ୁଛନ୍ତି ଚତୁର୍ମାସରେ କେନାଳ ପାଣିକି, ଛୋଟ ଛୁଆ ଯାଉଛନ୍ତି। ଆଉ କ'ଣ, ଏସବୁ ଏଇ ଅସୁବିଧା ସକାଶେ ନା, ଆଉ ସବୁ ଅସୁବିଧା ଆମ ଏଇ ଗାଁକୁ। ଯେ ନେତା ମନ୍ତ୍ରୀ ସରପଞ୍ଚ ସେମାନଙ୍କୁ କାହାକୁ କହିନ ରାସ୍ତା କଥା? ସମସ୍ତଙ୍କୁ କହୁଛୁ, ଭୋଟ ନେଲାବେଳେ କରିଦେବୁ, ଭୋଟ ଦିଅ। ଭୋଟ ଦେଲାଠୁ ଯେଝା ଘରେ ଯେଝା ଫୁଛୁ, କେହି ପଚାରୁନାହାନ୍ତି? ଆଉ କିଏ ପଚାରୁଛି, ସେ ତ ତାର ଭୋଟ ନେଇକି ଗଲା। କାମ ହେଉଛି ଏମିତି ଆଉ କ'ଣ। ଦିଦି, ମାଉସୀକୁ 85 ବର୍ଷ ହେଲାଣି, ଆପଣଙ୍କୁ ଏ ଗାଁରେ କେତେ ବର୍ଷ ହେଲାଣି? 64। 64 ତମେ ଭତ୍ତା ପାଉଛ? ଏଇ ଯୋଉ ଗାଁ ରାସ୍ତା ପାଇଁ କେବେ କାହାକୁ କହିଛ? କେତେ କାହାକୁ କୁହାହେଇଛି, କେହି କରିଦେଉନାହାନ୍ତି, ଭୋଟ ନେଇ ଯାଉଛନ୍ତି, ଆଉ କହିଲେ ଶୁଣୁନାହାନ୍ତି। ଆଉ ପରେ ଆଉ ଗାଁକୁ ଯଦି କୁଣିଆ ହେଲା କି କିଏ ଆସିବାର ଥିଲେ କେମିତି କ'ଣ କହିଲ? କ'ଣ କହିଲ? କ'ଣ କହିଲ? ଚାଲିକି ଆସୁଛନ୍ତି ନିର୍ବନ୍ଧ ଘରକୁ ଆସିଲେ ଯେ ମୁଣ୍ଡେ ମୁଣ୍ଡେ ଆସିଲି। କେବେ କେବେ 2 ବର୍ଷ ହେଲାଣି ଆସିପାରୁନାହାନ୍ତି। କାହା ନିର୍ବନ୍ଧ ଥିଲା, କେମିତି ଥିଲା? ଝିଅର ନିର୍ବନ୍ଧ ହେଲା ଯେ ଚାଲିକି ଆସିଲେ, କାଦୁଅ ହଦରେ ଆସିଲେ, ଖାଇକି ହିନ୍ଦୁ ଗଲେ ଉଦା ହଦରେ, ଆଉ ଛି ଚାକର ହେଇକି ଗଲେ। ଲୋକମାନେ ଭଲ ଇଏ ହେଲେନି, କହିଲେ ଏମିତି ଗାଁରେ ବନ୍ଧୁ କରିବୁ, ଏ ଗାଁକୁ କିଏ ଝିଅ ଦେବ, ଏ ଗାଁରେ କିଏ ବୋହୁ ଆଣିବ, ଏ ଗାଁକୁ ରାସ୍ତା ନାହିଁ। ତାହେଲେ ଏ ଗାଁରେ ତାହେଲେ ଝିଅ ବୋହୁ ମାନେ ପୁଅ ଆସୁନାହାନ୍ତି, ଝିଅ ଯାଉନାହାନ୍ତି, ଏମିତି ହଉଛି କି? ରାସ୍ତା ନାହିଁ ମୁଟିଆ କତକୁ। କ'ଣ କହିଲ? ମୁଟିଆ କତକୁ କିଏ ଦେବ, କିଏ ଯିବ? ମନା କରୁଛନ୍ତି, ହାଡ଼ କିଏ ଯିବ, ମୋ ରାସ୍ତା ନାହିଁ ଏ ଗାଁକୁ, ମନା କରୁଛନ୍ତି।